ତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବାର ଅଛି, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏକି 226 କୋଟି ଟଙ୍କାର ମାନେ ଗୋଟେ ପ୍ରୋଜେକ୍ଟ, ଯିଏକି ରେଲୱେ ଷ୍ଟେସନ୍ ଯାଇକି ପୁରୀ ରହୁଛି। ଆପଣ ତ ପୁରା ଭଲ ଭାବରେ ଜାଣିଥିବେ, ଯିଏକି ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ କଭର୍ କରିବାର ଅଛି। ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ତ ପୁରା ଭଲ ଭାବରେ ଦେଖିପାରିବେ କେଉଁ ଟାଇପ୍ର ଛଡ଼ ଦିଆଯାଇଛି ଆଉ କେମିତି କାମ ଯାଉଛି। 226 କୋଟି ଟଙ୍କାର କାମ, ତ ପ୍ରୋଜେକ୍ଟ ବହୁତ ବଡ଼। ମୁଁ ଆପଣଙ୍କୁ ଉପରୁ ତ ଦେଖାଉଛି, ଏଇଟା ବସ୍ ଷ୍ଟାଣ୍ଡ, ଯିଏକି ବସ୍ ଷ୍ଟପ୍ ସବୁ କିଛି ରୁହନ୍ତି ଆପଣ ପୁରୀର, ଆପଣ ତ ଜାଣିଥିବେ। ଆଉ ଦେଖିପାରୁଥିବେ ଶ୍ରମିକମାନେ କାମ କରୁଛନ୍ତି, ଯିଏକି ଆମରି କମ୍ପାନୀର ପ୍ରାୟତଃ ଲୋକ ଯାଇଛନ୍ତି କାମ କରିବାକୁ, ଯିଏକି ପାଇପ୍ ଲାଇନ୍ ପିଲା, ଆମେ ଯାଇଛୁ କ୍ୱାଲିଟିରେ। ତ ବହୁତ କିଛି ଆପଣଙ୍କୁ ଦେଖିବାର ଅଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ପୁରା ଭଲ ଭାବରେ ଦେଖିପାରିଲେ ଛଡ଼ କେଉଁ ଟାଇପ୍ର ଦିଆଯାଇଛି, ଯିଏକି ଏଇଟା ଲାଷ୍ଟ ଫ୍ଲୋର୍, ଯିଏକି ଆମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ତିଆରି କରିଛୁ ରେଲୱେ ଷ୍ଟେସନ୍ର। ଦେଖିପାରୁଥିବେ କେଉଁ ଟାଇପ୍ର ଛଡ଼ ଦିଆଯାଇଛି ଆଉ କେଉଁ ଟାଇପ୍ର ମାନେ ପାଇପ୍ ଲାଇନ୍ କାମ ହେଉଛି, ଯିଏକି ତଳୁ ମାଲ ଉପରେ ଆସିକି ପହଞ୍ଚୁଛି, ଯିଏକି ଆମକୁ ଲାଗିଗଲା ପକାଇବାକୁ ଏ ଛାତ 2 ଡେ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଛଡ଼ ଦିଆଯାଇଛି, ମାନେ କେତେ ଷ୍ଟ୍ରଙ୍ଗ ରହିବ ଏ ଛାତ, ଆପଣ ତ ପୁରା ଦେଖିପାରୁଥିବେ। ଆଉ ଭିତରେ ଭିତରେ କେଉଁ ଟାଇପ୍ର ସବୁ ଛଡ଼ ବନ୍ଧା ହେଇଯାଇଛି। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ୍, ଯାଇକି ଟ୍ରେନ୍ ମାନେ ଆସୁଛନ୍ତି ଏ ଜାଗାକୁ। ଦେଖିପାରୁଥିବେ ସେ ଫ୍ରଣ୍ଟଟା। ଆଉ ପୁରୀର ତ ପ୍ରାୟତଃ ଜାଗା ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର କେମିତି କ'ଣ ହେଉଛି। ସର୍ଟ ଭିଡ଼ିଓ ବି ବନେଇକି ଆପଣଙ୍କୁ ଦେଖାଉଛି, ପୁରା ମାନେ ପୁରା ପାଖାପାଖି ଯାଇକି ଆପଣଙ୍କୁ ଦେଖାଉଛି, ପୁରା ଉପରୁ ଯାଇକି ଡ୍ରୋନ୍ ଯେମିତି ଦେଖାଏ, ମୁଁ ଆପଣଙ୍କୁ ତାଠୁ ମାନେ ଟ୍ରାଏ କରୁଛି ଦେଖାଇବା ପାଇଁ। ଆଉ କେଉଁ ଟାଇପ୍ର ଛଡ଼ ବାହାରୁଛି ଗୁଡ଼ାଏ, ଆପଣ ତ ଦେଖିପାରୁଥିବେ। କାମ ପୁରା ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ। ଫାଇନାଲି ମୁଁ ଗୋଟିଏ ଆଡ଼ୁ ତଳକୁ ଓହ୍ଲେଇକି ଆସିବି, ଯାଇକି ଫ୍ଲୋର୍ କେଉଁ ଟାଇପ୍ର ବନା ହେଇଛି ଆପଣଙ୍କୁ ଦେଖେଇବି, ଯାଇକି ଏଇଟା ଲାଷ୍ଟ ଫ୍ଲୋର୍ ଥିଲା, ଯାଇକି ସେକେଣ୍ଡ ଫ୍ଲୋର୍କୁ ମୁଁ ଚାଲି ଚାଲି ଆସିବି। ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ଅନ୍ଧାର ହେଇଛି, ଯାଇକି ମୁଁ ସେଇଥିରେ ଭିଡ଼ିଓ ବନେଇକି ଆପଣଙ୍କୁ ପୁରା ଭଲ ଭାବରେ ଦେଖିବା ପାଇଁ ଟ୍ରାଏ କରୁଛି। ତ ସାଙ୍ଗମାନେ, ତାପରେ ସେକେଣ୍ଡ ଫ୍ଲୋର୍କୁ ପଳେଇ ଆସିଲି ମୁଁ ଆସ୍ତେ ଆସ୍ତେ। ଦେଖିପାରୁଥିବେ କେଉଁ ଟାଇପ୍ର ବାଉଁଶ ମାନେ ଷ୍ଟ୍ରେନ୍ଥ ଦିଆଯାଇଛି, ଯାଇକି ବନ୍ଧା ହେବା ପାଇଁ ଉପରେ ପୁରା ଦିଆହେଇଛି କି ତଳୁ ଯେମିତି ମାନେ ପୁରା ଷ୍ଟ୍ରଙ୍ଗ ରହିବ। ଦେଖିପାରୁଥିବେ କେଉଁ ଟାଇପ୍ର ବନା ହେଇଛି ମାନେ ସିଡ଼ି। ଆଉ ଯାଇକି ମୁଁ ଓହ୍ଲେଇକି ଆସୁଛି, ଆପଣଙ୍କୁ ଦେଖାଉଛି କେତେଟା ଫ୍ଲୋର୍ ଅଛି, ଯାଇକି ଚାରିଟା ଫ୍ଲୋର୍ ଅଛି, first, second, third, fourth. ଆଉ ଦେଖିପାରୁଥିବେ ସିଡ଼ି କେଉଁ ଟାଇପ୍ର ବନା ହେଇଛି। ଯାଇକି ମୁଁ ଆସ୍ତେ ଆସ୍ତେ ଚାଲି ଚାଲି ଆସୁଛି, ଯାଇକି ବହୁତ ସାରା ଉପରୁ ତଳକୁ ଓହ୍ଲେଇବା ପାଇଁ ସମୟ ଲାଗିଗଲା। ଆଉ ସିଡ଼ି କେବଳ କେଉଁ ଟାଇପ୍ର ବନା ହେଇଛି ଆପଣଙ୍କୁ ପୁରା ଦେଖାଉଛି। ତ ଆପଣ ଦେଖିପାରୁଥିବେ ପୁରା ଅନ୍ଧାର, ମାନେ ଭୟଙ୍କର ଅନ୍ଧାରକୁ ମାନେ ବହୁତ ସାରା ମଛା, କାରଣ ଜାଣିଥିବେ ଡ୍ରେନ୍ ପାଣି ବହୁତ ସାରା ମାନେ ଲୋକ ଆସୁଛନ୍ତି ତାଙ୍କ ପାଇଁ, ସେଇ ପାଣିରୁ ତ ସେଇ ସବୁ ମଶା ସେମାନେ ରୁଆରି କରିକି ବହୁତ ସାରା ଇସ୍ୟୁ କ୍ରିଏଟ୍ କରୁଛନ୍ତି। ଆଉ ଦେଖିଥିବେ ପାରୁଥିବେ ଲାଷ୍ଟ ଫ୍ଲୋର୍ ପୁରା ପହଞ୍ଚିଗଲି ଆସିକି। ଆଉ ଦେଖିପାରୁଥିବେ ଏଇଟା ହେଉଛି ତଳ, ଯିଏକି ଆ ତଳେ ଆଉ ଗୋଟିଏ ହିଁ ଲାଷ୍ଟ ଫ୍ଲୋର୍ ଅଛି। ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ଏଲ୍ଇଡି ଲାଗିଛି, ଯାଇକି ସେପଟଟା ହେଉଛି ରେଲୱେ ଷ୍ଟେସନ୍, ଯାଇକି ଏପଟଟା ବନାଛି ମାନେ ଯାଉଛି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଲାଷ୍ଟ ଫ୍ଲୋର୍କୁ ମୁଁ ପଳେଇ ଆସିଲି ଆଉ କେଉଁ ଟାଇପ୍ର ଲୁହାର ସବୁ ଦିଆଯାଇଛି, ମାନେ ଷ୍ଟ୍ରଙ୍ଗ ହେବା ପାଇଁ ଦିଆଯାଇଛି। ଆଉ କେତେ ମୋଟାର ବିମ୍ ବନା ହେଇଛି ତଳେ, ଆପଣ ତ ଦେଖିପାରୁଥିବେ କେତେ ମୋଟାର ବିମ୍ ବନା ହେଇଛି। ଆଉ ସବୁ ମାନେ ଗୋଟେ ଗୋଟେ ରୁମ୍ ବନା